ଭଦ୍ରକ ଜିଲ୍ଲା ବସୁଦେବପୁର ଆନ୍ଦୁଳା ଗାଁରେ ସଡ଼କ ଦୁର୍ଘଟଣା। ବାଇକ୍ରୁ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣଙ୍କ ଆନ୍ଦୁଳା ଗାଁର ଶ୍ୟାମସୁନ୍ଦର ପରିଡ଼ା ଓ ଗୁରୁତର ବ୍ୟକ୍ତି ପରମାନନ୍ଦ ବାରିକ। ଦୁହେଁ ବାଇକ୍ ଯୋଗେ ବାସୁଦେବପୁରକୁ ଆସୁଥିବା ବେଳେ ପାରାପୋଖରୀ ଛକଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି।